ଖାଲି ଖାଲିଟା ରହିଛନ୍ତି, ମାନେ ଆମେ ତାଙ୍କୁ ତ ନେବା ପାଇଁ ବସିବୁ ନା ବସିବୁ? ମ୍ୟାଡ଼ାମ୍ କହୁଛନ୍ତି ଯେ ତୁମେ ଯାଆନ୍ତୁ, ଆଉ ଘରୁ ଗଲା ପରେ ଆମେ ଛୁଆକୁ ହେଲ୍ପର କରିବୁ। ନା, ଆମେ ଯିବୁନି, ଆମେ ଏଇଠି ହିଁ ଦାର ରହିବୁ ରାତି ପାହୁ ପଛେ, କିନ୍ତୁ ଆମ ଦୁଇଟା ଛୁଆଙ୍କୁ ନେଇକି ଯିବୁ। ରହିଛନ୍ତି ମାନେ ଆମେ ନେଇକି ଯିବୁ। ଖାଲି ଖାଲିରେ କ'ଣ ପାଇଁ ଆମେ ରହିବୁ, ଆମ ଛୁଆ ରହିବେ ଯେ କି ସବୁ? ମାନେ ବିଲ୍ ଏମିତିକା ଲାଗୁ ହୁଏ କି? ମାନେ ସାଙ୍ଗେ ସାଙ୍ଗେ ଲାଗୁ କରିବେ, ସାଙ୍ଗେ ସାଙ୍ଗେ ଲାଇନ୍ ଆସିବେ, କାଟି ଦେଇଯିବେ। ଏଇଟା କେମିତିକା ଆଇନ? ବିଦ୍ୟୁତ୍ ବିଲ୍କୁ କେନ୍ଦ୍ର କରି ଉପଭୋକ୍ତା ଓ ଟାଟା କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି, ଯାହାକି ଏବେ ମାର୍ଚ୍ଚ ମାସରେ ବକେୟା ବିଦ୍ୟୁତ୍ ବିଲ୍ ଆଦାୟ ଚାଲିଥିବା ବେଳେ ନୀଳଗିରି ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ଧୋବଶିଳା ଗ୍ରାମକୁ ବିଲ୍ ଆଦାୟ କରିବା ପାଇଁ ଯାଇଥିଲେ। ତେବେ ବିଲ୍ ଆଦାୟକୁ କେନ୍ଦ୍ର କରି ଗ୍ରାମବାସୀ ଓ ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କ ମଧ୍ୟରେ ବଚସା ଆରମ୍ଭ ହେବାରୁ ଗ୍ରାମବାସୀମାନେ ବିଦ୍ୟୁତ୍ ବିଭାଗର ଗାଡ଼ିକୁ ଅଟକାଇବାକୁ ଯାଉଥିବା ବେଳେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ଗ୍ରାମବାସୀମାନଙ୍କ ଉପରେ ଗାଡ଼ି ମଡ଼ାଇ ଦେଇଥିଲେ, ଯାହା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ଧୂପଶିଳା ଗ୍ରାମରେ ବକେୟା ବିଦ୍ୟୁତ୍ ବିଲ୍ ଆଦାୟ ପାଇଁ ଟାଟା ପାୱାରର କର୍ମଚାରୀମାନେ ଗ୍ରାମର ଚିନ୍ତାମଣି ଶଙ୍କ ଘରେ ପହଞ୍ଚିଥିଲେ। ଆଉ ସେଠାରେ ବକେୟା ବିଦ୍ୟୁତ୍ ବିଲ୍କୁ କେନ୍ଦ୍ର କରି ବିଦ୍ୟୁତ୍ କର୍ମଚାରୀ ଓ ପରିବାର ଲୋକଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ହେଲେ ପ୍ରଥମେ ବିଦ୍ୟୁତ୍ କର୍ମଚାରୀମାନେ ହିଁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିବା ବେଳେ ସେହି ଆକ୍ରମଣରେ ପରିବାରର ସୁଚିସ୍ମିତା ଶ, କରୁଣାକର ଶ ଓ ଲାଇନମ୍ୟାନ୍ ରଞ୍ଜନ କୁମାର ଦାସ, ଏହି ତିନି ଜଣ ଗୁରୁତର ଆହତ ହୋଇ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ପୁଣି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେପଟେ ନୀଳଗିରି ବିଦ୍ୟୁତ୍ ବିଭାଗର ଏସ୍ଡିଓ ଓ ଜେଇଙ୍କ ଉପସ୍ଥିତିରେ ଏହି ମାରପିଟ୍ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଉ ଏହି ଘଟଣାର ସଠିକ୍ ତଦନ୍ତ ଓ ନ୍ୟାୟ ଦାବିରେ ଗ୍ରାମବାସୀମାନେ ନୀଳଗିରି ଥାନା ସାମ୍ନାରେ ଧାରଣା ଦେଇ ବସିଛନ୍ତି। ଅନ୍ୟପଟେ ଟାଟା ପାୱାରର କର୍ମଚାରୀ ଓ ଗ୍ରାମବାସୀମାନଙ୍କ ପକ୍ଷରୁ ନୀଳଗିରି ଥାନାରେ ଦୁଇଟି ପୃଥକ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପାଇବା ପରେ ପୁଲିସ ତଦନ୍ତ କରିବାକୁ ଯାଇ ଦୁଇ ଜଣ ଗ୍ରାମବାସୀ ସୁନୀଲ ବିଶ୍ୱାଳ ଓ ସୁଜିତ କୁମାର ସାହୁଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଆଜି ସକାଳେ ଇଲେକ୍ଟ୍ରିକ୍ ବାଲା ଆମ ଗାଁକୁ ଯାଇଥିଲେ। ଯାଇକି ଜବରଦସ୍ତ ଇଲେକ୍ଟ୍ରିକ୍ ଆଣିଲେ, ମାଗିଲେ 50,000 ଟଙ୍କା ଦିଅ, ଲକ୍ଷେ ଟଙ୍କା ଦିଅ। ଲୋକମାନେ କହିଲେ ଆମେ ଦେଇପାରିବା ନାହିଁ। ତେଣୁ ସେ କ'ଣ ହେଲା, ସେ ଇଲେକ୍ଟ୍ରିକ୍ ଗୋଟେ ପପୁନା ବୋଲି ଗୋଟେ ପିଲାଟେ, ସିଏ କରୁଣାକର ସାହୁକୁ ତା ସୁପାରିକି ଗୋଟେ ଗୁଇଠା ମାରିଦେଲା। ମାରିଦେଲା ପରେ ତାପରେ ଲୋକ ଉତ୍ତ୍ୟକ୍ତ ହେଇକି ତାକୁ ବି କିଛି ଏହା କଲେ। ତାପରେ ଏଫଆଇଆର୍ ଆମେ ବି କଲୁ, ସେମାନେ ବି କଲେ। ଏଫଆଇଆର୍ କରିବା ପରେ ଆମର ଦୁଇ ଜଣ ପିଲାକୁ ଆରେଷ୍ଟ କରିଛନ୍ତି, କିନ୍ତୁ ସେମାନଙ୍କୁ ଏତେ ପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି। ଆମେ ଚାହୁଁଛେ ଆରେଷ୍ଟ ସେମାନେ ବି ହୁଅନ୍ତୁ। ବର୍ତ୍ତମାନ ତ ରାତି ପ୍ରାୟ 8ଟା ହେଲାଣି। ଏଇଟା କେତେ ପର୍ଯ୍ୟନ୍ତ ବସିବେ ବୋଲି ଭାବୁଛନ୍ତି? ଏକ ରାତି ସାରା ବସିବେ, ପୁଣି କାଲି ଲୋକ ଆସିବେ, ପୁଣି ବସିବେ। ଚାଲିଲା ବର୍ତ୍ତମାନ ଯେତେ ଦିନ ପର୍ଯ୍ୟନ୍ତ ସେ ଆରେଷ୍ଟ ରହିছে, ସେତେ ଦିନ ପର୍ଯ୍ୟନ୍ତ ଆମେ ଥାନା ଅଧିକାରୀ କ'ଣ କହୁଛନ୍ତି? ଥାନା ଅଧିକାରୀ ତ ପଚାରିଲେ, କହିଲେ କ'ଣ ଆମେ କ'ଣ କହିପାରିବାନି, କ'ଣ କରିପାରିବାନି, ଏମିତି କହୁଛେ। ତାମାନେ କଣ୍ଟିନ୍ୟୁ ଯୋଉ ଚାଲିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।